ଭଲ ପାଇ ବାହା ହେଇ ଗୋटे ଝିଅର ମା ହେଲା ପରେ ପୁଣି ଜଣେ ଯୁବକ ପ୍ରେମରେ ପଡ଼ିଗଲା ଅନାମିକା। 13 ବର୍ଷର ଝିଅକୁ ସ୍ୱାମୀ ପାଖରେ ଛାଡ଼ି ପ୍ରେମିକ ସହିତ ରହୁଥିଲା ଅନାମିକା। ହେଲେ ସ୍ୱାମୀ ଡିଭୋର୍ସ ଦେବାକୁ ଡେରି କରିବାରୁ ପ୍ରେମିକ ସହିତ ମିଶି ନିଜ ଝିଅ ସହ ଏମିତି କାଣ୍ଡ କରିଥିଲା ଯାହାକୁ ଶୁଣିଲା ପରେ ପୁରା ଉତ୍ତରପ୍ରଦେଶଟା ଥରି ଉଠିଥିଲା। କ'ଣ ଥିଲା ସେ କାଳରାତ୍ରିର କଳା ମଚମଚ ଅନ୍ଧାର ଭିତରେ ହୃଦୟ ବିଦାରକ କାହାଣୀ? ଆସନ୍ତୁ ଜାଣିବା ଆଜିର ଏ ଅଧ୍ୟାୟରେ। ହ୍ୟାଲୋ ହାଏ ନମସ୍କାର, ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଅନାମିକା ଶର୍ମା ଜଣେ ବଡ଼ ନେତ୍ରୀ ଥିଲେ। ପ୍ରଥମେ ଭଲ ପାଉଥିବା ଜଣେ ବଡ଼ ବିଜନେସମ୍ୟାନକୁ ବାହା ହେଲା ପରେ ତାଙ୍କର ଗୋଟେ ଝିଅ ମଧ୍ୟ ଜନ୍ମ ହୋଇଥିଲା। ଝିଅକୁ ଯେତେବେଳେ 13 ବର୍ଷ ସେତେବେଳେ ମା ଅନାମିକାକୁ ଆଉ ଜଣେ ଯୁବକ ସହିତ ପ୍ରେମ ହୋଇଗଲା। ଆଉ ସେହି ପ୍ରେମକୁ ନିଜର କରିବାକୁ ସ୍ୱାମୀ ସହିତ ଝଗଡ଼ା କରି ଘରୁ ବାହାରି ଚାଲିଗଲା ଆଉ ପ୍ରେମିକ ସହିତ ରହିବାକୁ ଲାଗିଲା। ଏପଟେ ସ୍ୱାମୀ ନିଜ 13 ବର୍ଷର ଝିଅକୁ ନେଇ ଘରେ ରହୁଥିବା ବେଳେ ସେପଟେ ଅନାମିକା ନିଜ ପ୍ରେମିକ ସହିତ ବେଶ୍ ହସ ଖୁସିରେ କାଟୁଥିଲା। କିନ୍ତୁ ପ୍ରେମିକକୁ ବାହା ହେବାକୁ ହେଲେ ଡିଭୋର୍ସର ଆବଶ୍ୟକତା ଥିଲା, ଯାହା ଅନାମିକାର ସ୍ୱାମୀ ଦେଉନଥିଲା। ଶେଷରେ ରାଗି ଯାଇଥିଲା ଅନାମିକା ଆଉ ତାର ବଦଲା ନେବାକୁ ଯାଇ ନିଜେ ଅନ୍ତ ଫାଡ଼ି ଜନ୍ମ ଦେଇଥିବା ସେହି 13 ବର୍ଷର ଝିଅ ସହିତ ଯାହା କରିଥିଲା ଶୁଣିଲେ ରୋମମୂଳ ଟାଙ୍କୁରି ଉଠିବ। ଝିଅକୁ ବାହାନା କରି ଅନାମିକା ଘରକୁ ଆଣିଥିଲା ଆଉ ଘର ଭିତରେ କବାଟ ଦେଇ ନିଜ ପ୍ରେମିକକୁ ନିଜ ଝିଅ ସହିତ ଦୁଷ୍କର୍ମ କରିବାକୁ ଛାଡ଼ି ଦେଇଥିଲା। ଖାଲି ସେତିକି ନୁହେଁ ଆଜ୍ଞା, ନିଜ ପ୍ରେମିକ ସହିତ ପ୍ରେମିକର 2 ଜଣ ସାଙ୍ଗ ବି ଜଣେ ପରେ ଜଣେ ସେହି ନିରୀହ ଝିଅକୁ ଦୁଷ୍କର୍ମ କରି ଚାଲିଥିଲେ। ଝିଅ କଷ୍ଟ ଆଉ ଯନ୍ତ୍ରଣା ସହି ନପାରି ଚିତ୍କାର କରୁଥିଲା, ମା ମା ବୋଲି ଡାକ ଛାଡ଼ୁଥିଲା। ହେଲେ ଅନ୍ତ ଫାଡ଼ି ଜନ୍ମ ଦେଇଥିବା ମାଟା ଝରକା ଫାଙ୍କରେ ନିଜ ଝିଅର ଦୁଷ୍କର୍ମ ବେଳର ଭିଡ଼ିଓକୁ ସୁଟିଂ କରି ମଜା ନେଉଥିଲା। କାହିଁକି ଜାଣିଛନ୍ତି? ସେହି ଭିଡ଼ିଓ ତା ସ୍ୱାମୀକୁ ଦେଖେଇ ବ୍ଲାକମେଲ୍ କରି ଡିଭୋର୍ସ ନେବାକୁ ସହଜ ହେବ ବୋଲି। ସେପଟେ ଝିଅ ଏସବୁ ସହି ନପାରି ଚେତାଶୂନ୍ୟ ହୋଇଯାଇଥିଲା। ତଥାପି ସେହି ଚେତାଶୂନ୍ୟ ଝିଅକୁ ବି ଏହି ଦରିନ୍ଦାମାନେ ଛାଡ଼ି ନଥିଲେ। ବାରମ୍ବାର ଦୁଷ୍କର୍ମ କରିଚାଲିଥିଲେ। ଯେଉଁଠି ନିଜ ମାଆକୁ ଝିଅର କଷ୍ଟ ଦେଖାଯାଉନଥିଲା, ଯେଉଁଠି ନିଜ ମା ପ୍ରତିଶୋଧ ନେବାକୁ ଝିଅ ସହିତ ଦୁଷ୍କର୍ମ କରିବାକୁ ଅନ୍ୟ ଯୁବକ ପାଖରେ ଛାଡ଼ି ଦେଇଥିଲା, ସେଠି ଏହି ନୃଶଂସଙ୍କ କଥା କ'ଣ କହିବା ଆଜ୍ଞା। ଏପଟେ ବାପା ଝିଅକୁ ଖୋଜି ଖୋଜି ନ ପାଇବାରୁ ଅନାମିକାକୁ ପଚାରିଥିଲା। ହେଲେ ଅନାମିକା ସିଧା ସିଧା ମନା କରିଦେଇଥିଲା। ଶେଷରେ ବାପା ପୋଲିସର ସହାୟତା ନେଇଥିଲା ଆଉ ପୋଲିସ ସବୁ ଘଟଣା ଜାଣିଲା ପରେ ଅନାମିକା ରହୁଥିବା ଘରେ ରେଡ୍ କରିଥିଲା ଆଉ ସେହି 13 ବର୍ଷର ଝିଅକୁ ମୁର୍ମୂଷ ଅବସ୍ଥାରେ ବେଡରୁମ୍ ଭିତରୁ ପାଇଥିଲା। ଯୌନାଙ୍ଗରୁ ଧାର ଧାର ରକ୍ତ ବାହାରୁଥିଲା ଆଉ ଦୁଷ୍କର୍ମ କଲାବେଳେ ଏତେ ଜୋରରେ ମାଡ଼ ବି ମାରିଥିଲେ, ଗାଲ ମୁହଁ ସବୁ ଫୁଲି ଯାଇଥିଲା। ଛାଟିପିଟି ନ ହେବା ପାଇଁ ହାତ ଗୋଡ଼ ବି ବନ୍ଧା ଯାଇଥିଲା। ବଡ଼ ନୃଶଂସ ଭାବେ ଦୁଷ୍କର୍ମ କରାଯାଇଥିଲା। ଝିଅକୁ ଉଦ୍ଧାର କରି ପ୍ରଥମେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଆଉ ଅନାମିକା ଓ ତା ପ୍ରେମିକାକୁ ଗିରଫ କରାଯାଇଥିଲା। ସେପଟେ ଝିଅର ହୋସ୍ ଆସିଲା ପରେ ପୋଲିସ ଆଉ ମାଜିଷ୍ଟ୍ରେଟକୁ ଦେଇଥିବା ବୟାନ ଆଧାରରେ ଆଉ 2 ଯୁବକକୁ ମଧ୍ୟ ଗିରଫ କରାଯାଇଥିଲା। ସବୁ ତଥ୍ୟ ପ୍ରମାଣକୁ ଭିତ୍ତି କରି ପୋଲିସ କେସ୍ ରୁଜୁ କରିଥିଲା ଆଉ ସେମାନଙ୍କୁ ଜେଲ୍ ପଠାଇ ଦେଇଥିଲା। ହେଲେ ଦର୍ଶକ ବନ୍ଧୁ, ସତ କହିଲେ ଜଣେ ମା ହେଇ ନିଜ ଝିଅ ସହିତ ଏମିତି କେମିତି କରିପାରିଲା? କ'ଣ 10 ମାସ 10 ଦିନର ଗର୍ଭ ଯନ୍ତ୍ରଣା ଠାରୁ ପ୍ରେମଟା ବଡ଼ ଥିଲା? ସତରେ କ'ଣ ଅନ୍ତ ଫାଡ଼ି ଜନ୍ମ ଦେଇଥିବା ଝିଅଠାରୁ ବଡ଼ ସେ ପ୍ରେମିକ ଥିଲା? ଏଇଭଳି ମହିଳାମାନଙ୍କୁ ଭଗବାନ ମା କ'ଣ ପାଇଁ ଯେ କରନ୍ତି ଭାବିଲେ ଭଗବାନଙ୍କ ଉପରେ ବି ବେଳେବେଳେ ରାଗ ଆସିଯାଏ ଆଜ୍ଞା। ଛିରେ ମା ଛି, ତତେ ମା ବୋଲି କହିବାକୁ ଘୃଣା ଲାଗୁଛି। ତତେ ମା ଶବ୍ଦଟା ପାଇଁ ତୁ ଯୋଗ୍ୟ ନୁହେଁ। ଆପଣମାନେ କ'ଣ ଭାବୁଛନ୍ତି? ଏମାନଙ୍କୁ ଖାଲି ଜେଲ୍ ପଠାଇଦେଲେ କ'ଣ ଉଚିତ ଦଣ୍ଡ ମିଳିଯିବ, ନା ଏମାନଙ୍କୁ ଆଉ କ'ଣ ଦଣ୍ଡ ଦେବାର ଆବଶ୍ୟକତା ଅଛି? ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ। ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।